ସେଇଥିପାଇଁ ତ ଦାସ ଘର ବାଡ଼ିରେ ମୁଁ ଫୁଲ ତୋଳିକି ଦଉଛି। ଆରେ ଯା ଦେଖିବୁ ଯା, ଏବେ ବି କାନ୍ଥ ବାଡ଼ିରେ ତୋ ନା ସାଙ୍ଗରେ ମୋ ନାକୁ ମୁଁ ଯୋଡ଼ିକି ଲେଖିଛି। ଆଉ ତୁ ମତେ କହୁଛୁ କଲେ ମନ୍ଦାର ମାଡ଼ିବାକୁ ବାହା ମୁଁ ଯାହା କହୁଛି ଠିକ କହୁଛି। ଆଉ ତୁ କେବେ ଭୁଲ କହୁଛୁ ଆଜି ଠିକ କହିବୁ ଜାଣିଛୁ? ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। କହ ବାବୁ ସେ କାରଣଟା କଣ? ଆରେ କହୁନ ଆରେ ସେ କାରଣଟା କଣ ମତେ କହ। ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲେ ସେ ମୋ ଭାଇକୁ ମାରିଦବ। ବିବେକ ଭାଇ କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ନ ପହଞ୍ଚିଲେ ସେ ମୋ ଭାଇକୁ ଚିପାଳୁ ମାରିଦବ। ମଲ୍ହାର ମାଣିଆକୁ ଡରୁଛୁ? ଚାଲ ଓ ତୋ ସାଙ୍ଗରେ ଯିବି ଦେଖିବି ସେ ତୋର କଣଟା କରିବା। ନାଇଁ ମୁଁ ତମକୁ ସାଙ୍ଗରେ ନେଇ ପାରିବିନି। ସେ ବାପା କତିକି ଫୋନ କରିଥିଲା ଆଉ କହିଛି ମୁଁ ଏକା ଯିବି, ତମକୁ ମୋ ସାଙ୍ଗରେ ନେଇ ପାରିବିନି, ତମେ ମତେ ବାଧ୍ୟ କରନି। ଆସୁଛି ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହି ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲି ଯିବନି। ଥରୁଟିଏ ମତେ ପଚାରିବ ମନା ତୁ କେମିତି ଅଛୁ ଲୋ? ଲାଗୁଥିବ ମତେ ସେ ସିନ୍ଦୁର ସାଥେ, ଲାଗୁଥିବ ମତେ ସେ ସିନ୍ଦୁର ସାଥେ, ନୂଆ ଜହ୍ନ ପରିଛନ୍ନ ସୁନିଆ, ସେତେ ଦେଖିଲେ